ಸರ್ವ ಮಂಗಳ ಮಂಗಲ್ಯ ಶುಭ ಸರ್ವ ಸಾಧಿಕೆ ಶರಣ್ಮಗೆ ತ್ರಂಬಕೆ ಗೌರಿಗೋ ನಾರಾಯಣ ನಮಸ್ತತೆ ಹೇಮಾ ದುರ್ಗಾ ಹೇಮಾ ಚಂಡೆ ಹೇಮಾ ಕಾಳೆ ಅಜಿ ದಿಯ ಆಶಿಷ ଲଙ୍କାପତି ଲଙ୍କେଶ୍ୱର ଦଶହରଣ ଆଜିଠାରୁ ଆରମ୍ଭ କରିବ ଏ ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜକାର୍ଯ୍ୟ ବରଗଡ଼ ଶ୍ୟାମାକାଳୀ ମନ୍ଦିର ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ଯେନ ମହାଲୟା କୁହାଯାଉଛି ପିତୃପକ୍ଷର ବି ଆଜି ଲାଷ୍ଟ ଦିନ ଯେନ୍ ମହାଲୟା ପିତୃପୁରୁଷଙ୍କର ଦିନ ବିହାର ଆଜି ମା' ଶ୍ୟାମାଙ୍କାଳୀଙ୍କୁ ଧବଳମୁଖୀ ବେଶ ମାଆଙ୍କର ସଜା ହେଇଛେ ପ୍ରତିବର୍ଷ ମାଆଙ୍କୁ ଧବଳ ଅମାବାସ୍ୟାରେ ଧବଳମୁଖୀ ଆଶ୍ୱିନ ଅମାବାସ୍ୟାରେ ମାଆଙ୍କୁ ପିନ୍ଧା ଯାଏସି ଧବଳ ଧବଳ ବର୍ଣ୍ଣର ସବୁ ବସ୍ତ୍ର ଫଳମାଲାରେ ମାଆଙ୍କୁ ସୁଶୋଭିତ କରାଯାଏସି ଆଉ ମାଆଙ୍କର ଉପଚାର ପୂଜା ଏବଂ ବ୍ୟଞ୍ଜନାଦି ଦ୍ରବ୍ୟ ସେମାନଙ୍କୁ ସମର୍ପିତ କରିକିରି ଆଉ ପୁଷ୍ପାଞ୍ଜଳି ଭକ୍ତ ବହୁତ ହଜାର ହଜାର ଭକ୍ତ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି ଦେଖୁନ୍ ହଜାର ହଜାର ଭକ୍ତ ହେଉଛନ୍ତି ଦର୍ଶନ ତାଙ୍କର ଆଶା ମାଆଙ୍କୁ ତାଙ୍କର ବିଶ୍ୱାସ ତାଙ୍କର ଭକ୍ତି ସମର୍ପିତ ସେ ମାଆଙ୍କର ଆଶୀର୍ବାଦ ପାଉଛନ୍ ତାଙ୍କର ମନୋକାମନା ସିଦ୍ଧି ହେଉଛି ସନେହ ଭୂଷଣ ମେହେର ସାଇପାଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସେନାପତି ପ୍ରଦ୍ୟୁତ ଆଜି ଜଗତ ଜନନୀ କରୁଣାମୟୀ ମା ଜଗତର ମୟୀ ମା ଦୁର୍ଗ ତିନାଶିନୀ ମା କାଳୀଙ୍କର ଧବଳମୁଖୀ ଦର୍ଶନ କରି ବରଗଡ଼ କାଳୀ ମନ୍ଦିରରେ ଆଜି ମୋତେ ବହୁତ ଆନନ୍ଦ ଲାଗିଲା ମାଆଙ୍କର ପାଦପଦ୍ମେ ମୁଁ ଆଜି ମାଆଙ୍କର ଚରଣ ଯୁଗଳେ ଗୁହାରି କରିଛି ହେ ଜଗତ ଜନନୀ ମା କରୁଣାମୟୀ ମା ତୋର ଏଇ ସଂସାରକେ ତୋ ପୋର ପର୍ଯ୍ୟାକେ ସମସ୍ତଙ୍କୁ ଆନନ୍ଦରେ ରଖିଥିବ ମା ଆଜି ଯେତେବେଳେ ମାଆଙ୍କର କାଲିଠାରୁ ନବରାତ୍ରି ପୂଜା ଆରମ୍ଭ ହେବ ଆଜି ମାଆଙ୍କର ଧବଳମୁଖୀ ଦର୍ଶନ ଯେଉଁ ଭକ୍ତମାନେ ମାଆଙ୍କର ଧବଳମୁଖୀ ଦର୍ଶନ କରୁଛନ୍ତି ତାଙ୍କର ବହୁତ ଆଜି ବୋଲି ଦିନରେ ଯେଉଁ ମନସ୍କାମନା ମାଆଙ୍କ ଠାରେ ସେମାନେ ଗୁହାରି କରିଥାନ୍ତି ନିଶ୍ଚୟ ଜଗତ ଜନନୀ କରୁଣାମୟୀ ମା' ସେଇ ଭକ୍ତଙ୍କର ଦୁଃଖକୁ ଶୁଣିଥାନ୍ତି ଆଜି ସେବିତ୍ରୀ ପବିତ୍ର ଦିନ ଆଜି ମହାଳୟା ଦିନରେ ଯେଉଁ ଭକ୍ତମାନେ ମାଆଙ୍କର କୃପା ନିଅନ୍ତି ନିଶ୍ଚୟ ମା ତାଙ୍କର କରୁଣା ତାଙ୍କର ଗୁହାରୀ ମା ନିଶ୍ଚୟ ଶୁଣିଥାନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବ ସାଧିକେ ଶରଣ୍ୟକେ ତ୍ରମ୍ୟକେ ଗୌରୀଗୋ ନାରାୟଣ ନମସ୍ତତେ ହେମା ଦୁର୍ଗା ହେମା ଚଣ୍ଡେ ହେମା କାଳେ ଆଜି ଦିଅ ଆଶିଷ ଲଙ୍କାପତି ଲଙ୍କେଶ୍ୱର ଦଶହରଣ ଆଜିଠାରୁ ଆରମ୍ଭ କରିବ ଏ ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜକାର୍ଯ୍ୟ